ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆହ୍ୱାନରେ ସମ୍ବଲପୁର ଜିଲ୍ଲାରେ ଥିବା 32ଟି ଆଞ୍ଚଳିକ କୃଷକ ସଂଗଠନର ସ୍ଥାନୀୟ ଗଙ୍ଗାଧର ମଣ୍ଡପ ପ୍ରାଙ୍ଗଣରେ ଏକାଠି ହୋଇ 5000ରୁ ଉର୍ଦ୍ଧ ଚାଷୀ ଏକ ବିଶାଳ ରାଲିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗତ ନଭେମ୍ବର ମାସ 9 ତାରିଖରେ ଚଳିତ ବର୍ଷ ମରୁଡ଼ି ଓ ଚାଷୀ ଆତ୍ମହତ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆହ୍ୱାନ କ୍ରମେ ଆଜିକା 10ଟା ଜିଲ୍ଲାରେ ଇ ପ୍ରକାର ଗୋଟେ ରିସ୍ମି ଚାଷୀମାନେ ଦେଖାଉଛନ୍। ଇ ସରକାର ଯିଏ ଚେତି କରି ଶୁଇଛେ ତାହାକେ ଉଠାବାର ଲାଗି ଇଟା ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛେ। କାର୍ଯ୍ୟକ୍ରମରେ ଜୁଜୁମୁରା ବ୍ଲକ ଝରଝରି ଗାଁର ଆତ୍ମହତ୍ୟା କରିଥିବା ଚାଷୀ ସନାତନ ମିର୍ଦ୍ଧାଙ୍କ ପତ୍ନୀ ସନ୍ତୋଷିନୀ ମିର୍ଦ୍ଧା ସ୍ୱାମୀଙ୍କ ଆତ୍ମହତ୍ୟା ମଦ ଯୋଗୁଁ ନୁହେଁ ବୋଲି ଏହି ବିକ୍ଷୋଭରେ ଦୃଢ଼ତାର ସହିତ କହିଥିଲେ। ଏହି ଆନ୍ଦୋଳନରେ ଚାଷୀ ଆତ୍ମହତ୍ୟାକୁ ନେଇ ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ ସମେତ ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିବା ମନ୍ତ୍ରୀ ଓ ସାଂସଦଙ୍କ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବା, ଆତ୍ମହତ୍ୟା କରିଥିବା ପରିବାରମାନଙ୍କ ସରକାରୀ ଋଣ ଛାଡ଼ କରିବା, ଆତ୍ମହତ୍ୟା କରିଥିବା ପରିବାରଙ୍କୁ ଅନ୍ତତଃ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା, ମରୁଡ଼ି ଘୋଷିତ ଅଞ୍ଚଳରେ କୃଷି ଋଣ ଛାଡ଼, ଅଣଜଳ ସେଚିତ 65% ଚାଷ ଜମିରେ 5 ବର୍ଷ ମଧ୍ୟରେ ଜଳସେଚନର ସୁବିଧା କରିବା, ଭାଗଚାଷୀମାନଙ୍କୁ ଆଇନଗତ ମାନ୍ୟତା ଦେବା, କୃଷି ଆୟୋଗ ଗଠନ ଆଦି ଦାବି ଉପସ୍ଥାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମରୁଡ଼ି ପ୍ୟାକେଜ ପୋଡ଼ିବା ମନ୍ତ୍ରୀ ଦାମୋଦର ରାଉତ, ପ୍ରଦୀପ ମହାରଥୀ ଓ ସାଂସଦ ପ୍ରସନ୍ନ ପାଠଶାଣୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ସମାବେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଅନ୍ୟତମ ଆବାହକ ଅଶୋକ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।